ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ। ତ ଦେଖିପାରୁଛନ୍ତି, ମୁଁ ଏଇଟା କ୍ୟାଲେଣ୍ଡରରୁ ସୁଟ୍ କରିକି ଦେଖାଉଛି। ଏଠି ସୂର୍ଯ୍ୟଙ୍କ ଚିତ୍ର ବି ଦେଇଛି ଏବଂ ଦଶମୀ ବି ଦେଇଛି, ଯେଉଁଟାକି ଆମର 9 ତାରିଖ ଜାନୁଆରୀ ଆମର 2025ରେ ପଡ଼ୁଛି ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ, ଯେଉଁଟାକି ଅତ୍ୟନ୍ତ ଶୁଦ୍ଧ ଏବଂ ଶୁଭ ମଧ୍ୟ। ଆପଣ ଯେଉଁମାନେ ନୂଆ ବ୍ରତୀମାନେ ପୂଜା କରିବାକୁ ଚାହୁଁଛନ୍ତି, ଏଇ ଦିନ ନିଶ୍ଚୟ ଆପଣ ବ୍ରତଟି ଆରମ୍ଭ କରିପାରିବେ, କାରଣ ଏଇଟା ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ୁଛି। ଯେହେତୁ ଏଥିରେ ନାରାୟଣ ବି ରହିବେ, ସୂର୍ଯ୍ୟଙ୍କର ପୂଜା ହେବ ଶାମ୍ବ ଦଶମୀ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯିବ। ତେଣୁ ଯେଉଁମାନେ ନୂଆ ବ୍ରତୀମାନେ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବ୍ରତଟି କରିପାରିବେ। 2025ରେ ଆମର ତିନିଥର ସୁଦଶା ବ୍ରତ ପଡ଼ୁଛି, ଯେଉଁଟାକି ଆମର ଜାନୁଆରୀରେ 9 ତାରିଖ ପଡ଼ିବ ଏବଂ ଜୁନ୍ ମାସରେ ଆମର ପଡ଼ିବ 5 ତାରିଖ, ତାପରେ ଆମର ଅକ୍ଟୋବର ମାସରେ ପଡ଼ିବ 2 ତାରିଖ, ଯେଉଁଟାକି ଅଶୁଦ୍ଧ। ଜୁନ୍ ମାସରେ ଯେଉଁଟା ପଡ଼ିବ ଅଶୁଦ୍ଧ ଲେଖା ହେଉଛି ଏବଂ ଯେଉଁଟା ଅକ୍ଟୋବରରେ ହେବ ସେଇଟା ବି ଅଶୁଦ୍ଧ। ତ ତେଣୁ ନୂଆ ବ୍ରତୀମାନେ ଏଇ ଦିନ ପୂଜା ଆରମ୍ଭ କରିପାରିବେ ନାହିଁ। ତେଣୁ ତିନୋଟି ଭିତରୁ ଆପଣଙ୍କର ଅତ୍ୟନ୍ତ ଶୁଭ ହେଉଛି ଆମର ଯେଉଁଟା ଜାନୁଆରୀ ମାସ ପୌଷ ମାସରେ ପଡ଼ିବ, ସେଇଟା ଅତ୍ୟନ୍ତ ଶୁଭ। ଯେଉଁମାନେ ବି 2-3 ବର୍ଷ ହେଲାଣି ପଚାରୁଛନ୍ତି, ଦିଦି, ଆମେ କେଉଁ ଦିନଠାରୁ ସୁଦଶା ବ୍ରତ ଆରମ୍ଭ କରିବୁ, ଆମେ ନୂଆ ବ୍ରତ ଆରମ୍ଭ କରିବାକୁ ଚାହୁଁଛୁ, ତ ଏଇଟା ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଦ୍ଧ ଏବଂ ଶୁଭ ମଧ୍ୟ। ଆପଣ ଏଇ ଦିନ ପୂଜା ନିଶ୍ଚୟ ଆରମ୍ଭ କରିପାରିବେ, ମାନେ ମାଆଙ୍କର ପୂଜା କଲେ ଅତ୍ୟନ୍ତ ଭଲ ହୋଇଥାଏ, ଆପଣଙ୍କ ମନକୁ ବି ଶାନ୍ତି ହେଇଥାଏ ଏବଂ ପୂଜା କରିବାକୁ ଭଲ ଲାଗିଥାଏ। ତେଣୁ ଆପଣମାନେ ନିଶ୍ଚୟ ପୂଜା କରିବେ। ତ ଯେହେତୁ ଏଥର ଶାମ୍ବ ଦଶମୀ ପଡ଼ୁଛି, ତ ପିଠାପଣା ତ ହେବ, ତ ସେଦିନ ମଣ୍ଡା ପିଠା କରିକି ସୁଦଶା ବ୍ରତ ବି ଆପଣମାନେ କରିପାରିବେ, ଅତି ଖୁସିରେ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୋର ଏଠି ତିନୋଟି ପୂଜା ପଡ଼ୁଛି, ଗୋଟିଏ ମୁଁ କରୁଛି ବୃହସ୍ପତି ପୂଜା, ଯେଉଁଟାକି ମୋର ଗୁରୁବାର କରେ। ମୁଁ ଏଇଟା ବହୁତ ବର୍ଷ ହେଇଗଲାଣି କରୁଛି, ପାଖାପାଖି 23-24 ବର୍ଷ ହେଲାଣି ମୁଁ କରୁଛି। ତେଣୁ ମୁଁ ଗୁରୁବାରଟି ବିଷ୍ଣୁଙ୍କୁ ସମର୍ପଣ କରିଛି। ତେଣୁ ଏଇ ଗୁରୁବାର ଦିନ ମୁଁ ଆଉ କୌଣସି ବି ପୂଜା କରିପାରେନି। ମାର୍ଗଶିର ମାସରେ ମୁଁ ମା ଲକ୍ଷ୍ମୀଙ୍କର ପୂଜା କରେ ଏବଂ ଗୁରୁବାର ଯଦି ଆଉ କିଛି ପୂଜା ପଡ଼ିଲେ ତା ସାଙ୍ଗରେ କରେ, କିନ୍ତୁ ମୁଁ ବୃହସ୍ପତି ପୂଜା କେବେ ବି ଛାଡ଼ିନି, ଆଜି ପର୍ଯ୍ୟନ୍ତ ମୁଁ କରୁଛି। ତ ତେଣୁ ଆପଣମାନଙ୍କର ଦୁଇଟି ପୂଜା ହେବ ଏବଂ ମୋର ତିନୋଟି ପୂଜା ରହିବ, ତ ଅଧିକ ପରିଶ୍ରମ ପଡ଼ିବ। ତେଣୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି ଏହି ତିନୋଟି ପୂଜା କରିବି। ଏହି ସବୁ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଏଗୁଡ଼ା ସବୁ ମୋର 2-3 ବର୍ଷର ପୁରୁଣା ଭିଡ଼ିଓ, ତାକୁ ମୁଁ ନେଇକି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୁଁ 3 ବର୍ଷ ହେଲାଣି, 3-4 ବର୍ଷ ହେଲାଣି ସୁଟ୍ କରୁଛି। ତ ମୋର ୟୁଟ୍ୟୁବରେ ଆସିବାର ତ ପାଖାପାଖି 5 ବର୍ଷ ହେଇଗଲାଣି। ତ ମୁଁ ତାପରେ ପରେ ଧୀରେ ଧୀରେ ଭିଡ଼ିଓ ସୁଟ୍ କରୁଛି। ତ ଯାହା ଯାହା ସୁଟ୍ କରୁଛି, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ପୂଜା କରିବା ପୂର୍ବରୁ କିଛି ଜିନିଷ ଏମିତି ଆମେ ପ୍ରସ୍ତୁତି କରିନେବା, ଯେମିତିକି ମାଆଙ୍କର କିଛି ଓଢ଼ଣୀ ଏବଂ ଆମର ଫଳମୂଳ, ଫୁଲ, ସବୁ ଜିନିଷକୁ ଆମେ ରେଡ଼ି କରିକି ରଖିଦେଲେ ଆମକୁ ପୂଜା କରିବା ପାଇଁ ସୁବିଧା ହୋଇଥାଏ। ତେଣୁ ପ୍ରଥମେ ଥାଳିରେ ଆମେ ସବୁ ସଜାଡ଼ିକି ରଖିନେବା, କାରଣ ଯେଉଁଦିନ ପୂଜା କରିବା କାଳେ କେଉଁ ଜିନିଷଟି ଭୁଲି ଯାଇଥିବା, ପୁଣି ଆମକୁ ବାହାରକୁ ନେଇକି ସୂର୍ଯ୍ୟଙ୍କ ପାଖରେ ପୂଜା କରିବାକୁ ହେବ। ତ ତେଣୁ ସବୁ ଜିନିଷକୁ ଏକାଠି କରିକି ରଖିଦେଲେ ଆମେ ଆଉ କିଛି ଭୁଲଭାଲ ହେଇନଥାଏ କିମ୍ବା ବାରମ୍ବାର ଆଉ ଘରକୁ ଆସିବାକୁ ପଡ଼ିନଥାଏ। ଯେହେତୁ ଆମେ ଫାଷ୍ଟ ଫ୍ଲୋରରେ ରହୁଛୁ, ଆମକୁ ଛାତ ଉପରେ ଏବଂ ତଳକୁ ଯାଇକି ପୂଜା କରିବାକୁ ପଡ଼େ। ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଛାତ ଉପରକୁ ଯିବାକୁ ପଡ଼େ। ତ ସକାଳ ଟାଇମ୍ରେ ଆମେ ଛାତ ଉପରେ ଯାଇକି ପୂଜା କରୁ ଏବଂ ଯେଉଁଟା ମଧ୍ୟାହ୍ନରେ କରୁ, ଆମେ ସେଇଟା ତଳେ ସମସ୍ତେ ସାମୂହିକ ଭାବରେ କରୁ। ତ ସବୁ ଜିନିଷକୁ ଏକାଠି ରେଡ଼ି କରିକି ନେଇଗଲେ ବାରମ୍ବାର ଆମକୁ ଉପର ତଳ ହେବାକୁ ପଡ଼ିବନି। ତ ତେଣୁ ଏଇ ଜିନିଷଟା ଆପଣମାନେ ବି କରନ୍ତୁ। ସବୁ ଜିନିଷକୁ ପୂର୍ବ ଦିନ ରାତିରୁ ହିଁ ସବୁ ରେଡ଼ି କରିକି ରଖିଦେବେ ଏମିତି ଥାଳିରେ ସବୁ ସଜାଡ଼ିକି, ତାହେଲେ ଆଉ କିଛି ବି ଭୁଲଭାଲ ହେବନି। ତା ଭିତରୁ ଯେଉଁ ଜିନିଷଟି ଆପଣଙ୍କୁ ବାହାରକୁ ନେଇକି ଯିବାକୁ ପଡ଼ିବ, ତାକୁ ବାଛିକି ଆପଣ ବାହାରକୁ ନେଇଯିବେ ଏବଂ ଯେଉଁ ଜିନିଷଟି ଘରେ ଦରକାର ତାକୁ ଘରେ ରଖିବେ। ଏମିତି ଫୁଲ ସବୁ ଏକାଠି କରିକି ରଖିନେଲେ ଆପଣଙ୍କୁ ସୁବିଧା ହୋଇଥିବ, ଆଉ ବାରମ୍ବାର ଉଠିକି ଏପଟ ସେପଟ ଯିବାକୁ ପଡ଼ିବନି, କେଉଁ ଜିନିଷଟା ଭୁଲିଗଲୁ, କ'ଣ ହେଲା। ତ ସବୁ ଜିନିଷକୁ ରେଡ଼ି କରି ରଖିଦେବେ। ପ୍ରଥମେ ସକାଳେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ କିଛି ଫଳମୂଳ ମିଷ୍ଟାନ୍ନ ନାରାୟଣଙ୍କୁ ଆମେ ସମର୍ପଣ କରିବା, କିଛି ଭୋଗ ଆମେ ଲଗେଇ ନେବା। ତ ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ କିଛି ଫଳ ଭୋଗ ଏବଂ ଯାହା ମିଷ୍ଟାନ୍ନ ଆପଣ ରଖିଥିବେ ତାକୁ ଲଗେଇ ପାରିବେ। ତ ଏଇଟା ମୋର ସୂର୍ଯ୍ୟ ପୂଜା, ମୁଁ ଯେତେବେଳେ ସବୁବେଳେ କରେ। ଏଇଟା ଯେଉଁ ଆମ୍ବ ସିଜନରେ କରିଥିଲି ସେ ସମୟର ଭିଡ଼ିଓ। ଯେହେତୁ ଏବେ ତ ଆମ୍ବ ଆଉ ମିଳୁନି, ଏଇଟା ମୋର ସେଇ ଜୁନ୍ ମାସରେ କେବେ ଗୋଟେ କରିଥିଲି। ତ ତ ସେଇ ସମୟର କିଛି କିଛି କ୍ଲିପ୍ ଥିଲା, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସୂର୍ଯ୍ୟଙ୍କୁ ଭୋଗ ଲଗେଇ ସାରିଲା ପରେ ଘରକୁ ଆସିବେ। ତାପରେ ଆପଣଙ୍କର ଯେଉଁ ପୂଜା ରହିଲା ସୁଦଶା ବ୍ରତ, ତାକୁ ଆପଣ ଖୁବ୍ ନିଷ୍ଠାର ସହିତ କରିନେବେ। ତାପରେ ତାଙ୍କୁ ବି ଏମିତି ଭୋଗ ଦେଇଦେବେ, ଫଳ ଭୋଗ ଦେଇକି ପୂଜା କରିନେବେ। ପ୍ରଥମ ବାଲ୍ୟ ଭୋଗରେ ତ ଫଳ ଭୋଗ ଦେଇକି ପୂଜା କରାଯାଏ। ତାପରେ ଆପଣ ଯେଉଁ ମଧ୍ୟାହ୍ନରେ ପିଠାପଣା ଯାହା କରିବେ, 10ଟି ମଣ୍ଡା କରିକି ମାଆଙ୍କ ପାଖରେ ଭୋଗ ଲଗେଇବେ। ତ ତେଣୁ ସକାଳେ ବାଲ୍ୟ ଭୋଗରେ ଆମେ ଯେକୌଣସି ବି ପୂଜା କରୁ, ବାଲ୍ୟ ଭୋଗରେ ଆମେ ଫଳମୂଳ ଭୋଗ ଲଗେଇଥାଉ। ତାପରେ ଆମେ ତଳକୁ ଯାଇକି ସୂର୍ଯ୍ୟଙ୍କୁ ପୂଜା କରିବା। ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଆମେ ପ୍ରଥମେ କଳସ ବସେଇ ନେବା। କଳସ ବସେଇବା ପାଇଁ ପ୍ରଥମେ କିଛି ଏମିତି ଧାନ ଦେଇକି, ଯେହେତୁ ଆମେ ସାମୂହିକ ଭାବରେ କରୁଛୁ, ତ ସମସ୍ତେ ମିଳିମିଶିକି ଆମକୁ ସାହାଯ୍ୟ କରିଥାନ୍ତି। ତ ଏଇ ଝିଅଟି ଦେଖୁଛନ୍ତି, ସେ ଆମ ତଳ ଘରେ ରହୁଛି। ସେ ଆମକୁ ପୂଜାରେ ବହୁତ ସହଯୋଗ କରିଥାଏ, ତ ତେଣୁ ତା ପାଇଁ ଆମେ ବହୁତ ଉପକୃତ ହଉ। ସେ ଝିଅଟି ଖୁବ୍ ସୁନ୍ଦର ଭାବରେ କଳସକୁ ସଜାଏ। ଯେଉଁଠିକି ଆମ୍ବ ଡାଳ ଆମେ 5 ପତ୍ର 7 ପତ୍ର ଦେଇଥାଉ, ସେ ତାର ମନ ଇଚ୍ଛା 2 3ଟି ପତ୍ର ଦେଇକି ପୁରା ଖୁବ୍ ସୁନ୍ଦର ଭାବରେ 10ଟି ପତ୍ର ଥିବା ଆମ୍ବ ଡାଳକୁ ସଜେଇ ଦିଏ। ଯେହେତୁ ଏବେ ସୁଦଶା ବ୍ରତ ପଡ଼ୁଛି, ତ ତେଣୁ ବହୁତ ଜଣ 10ଟି ଆମ୍ବ ପତ୍ର ଥିବାର ବସେଇଥାନ୍ତି। ଏମିତି କଳସକୁ ଖୁବ୍ ସୁନ୍ଦର ଭାବରେ ଫୁଲ ଦେଇକି ସଜାଯାଏ। ଆପଣ ଆପଣଙ୍କ ଶ୍ରଦ୍ଧା ହିସାବରେ ଯେତେ ସୁନ୍ଦର ସଜେଇ ପାରିବେ। ଯେହେତୁ ଏଇଟା ଆମେ ବାହାରେ ପୂଜାଟି ଆମେ କରୁଛେ ସାମୂହିକ ଭାବରେ, ତ ସମସ୍ତେ ମିଳିମିଶି କଲେ ବହୁତ ଖୁସି ଲାଗିଥାଏ। ଯେହେତୁ ଗାଁ ମାନଙ୍କରେ ନିଜ ନିଜ ପରିବାର ଭିତରେ କରନ୍ତି, ଯେହେତୁ ଆମେ ତ ରହୁଛୁ ସହରମାନଙ୍କରେ, ତ ତେଣୁ ଆମେ ଏଠି ସାହି ପଡ଼ିଶାଙ୍କ ସହିତ ମିଶିକି କରୁ। ଯିଏ ଯାହା ପିଠାପଣା ଘରେ କରିଥାଏ, ନିଜ ପରିବାରର ସମସ୍ତଙ୍କ ନାଁରେ ଯଚା ହୋଇଥାଏ ଗୋଟେ ଗୋଟେ ଫଳ କିମ୍ବା ପିଠାପଣା। ତ ତାକୁ ସମସ୍ତେ ପ୍ରସ୍ତୁତ କରିକି ଏକାଠି ନେଇକି ଯାଉ, ତଳେ ପୂଜା କରୁ। ଆପଣମାନେ ତ ସମସ୍ତେ ଜାଣନ୍ତି, ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଇଥାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଙ୍କର ଏକ ପର୍ବ। ଯେପରିକି କୁମାର ପୂର୍ଣ୍ଣିମାରେ ଆମେ ଚନ୍ଦ୍ର ପୂଜା କରିଥାଉ, ସେହିପରି ଆଉ ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ। ବର୍ଷର 12 ମାସ ଯାକ ବିଭିନ୍ନ ପର୍ବପର୍ବାଣି ଆମେ ପାଳନ କରିଥାଉ। ସେଥିରେ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା ଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ଆମେ ପାଳନ କରିଥାଉ। ଏହି ସମୟ ମଧ୍ୟରେ ପାଳିତ ହେଉଥିବା ପର୍ବପର୍ବାଣିରେ ଏଥିପାଇଁ ଗାଉଁଲି ଢଗ ରହିଛି। କେତେ ଲୋକ କହିଥାନ୍ତି, ଓଇଲା ଚିତଉ ନାନୀ 12 ଓଷା ପର୍ବ ସଙ୍ଗରେ ଘେନି, ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର ଏଇଠି ଥାଉ। ଶାମ୍ବ ଦଶମୀକୁ ଚାନ୍ଦ୍ରମାନ ବର୍ଷର ଶେଷ ପର୍ବ କହିବାର ତାତ୍ପର୍ଯ୍ୟ ହେଉଛି, ଏହାପରେ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ 6 ମାସ ପର୍ଯ୍ୟନ୍ତ ଆଉ ଏତେ ପିଠାପଣାର ପର୍ବ ପଡ଼େ ନାହିଁ। ଓଡ଼ିଆଙ୍କ ସୁସ୍ୱାଦୁ, ସୁମିଷ୍ଟ, ତୃପ୍ତିକର ଖାଦ୍ୟ ପ୍ରସ୍ତୁତି ଦକ୍ଷତାର କଥା ରହିଅଛି, ସମ୍ବର ଦଶମୀରେ ମଣିଷ ଗୋଟିଏକୁ ପିଠା ଗୋଟିଏ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ଏହି ସମୟରେ ଅତ୍ୟଧିକ ପନିପରିବା ମିଳିଥାଏ। ବିଭିନ୍ନ ପନିପରିବାରେ ଏ ପର୍ବରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ, ତାକୁ ଘଡ଼ଘଡ଼ା ତିଅଣ କୁହାଯାଏ। ଏହି ପର୍ବର ମୁଖ୍ୟ ହେଉଛି ଘାଣ୍ଟ ତରକାରୀ ବା ଘଡ଼ଘଡ଼ା ତରକାରୀ। ଏଇଠି ଗୋଟେ କମେଣ୍ଟ ଆସିଥିଲା କି, ଦିଦି, ପେପର ପ୍ଲେଟ୍ରେ କାହିଁକି ଭୋଗ ବାଢ଼ିଛନ୍ତି? ତ ଯେହେତୁ ଆମେ ଏହି ଭୋଗ ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିଥାଉ, ତ କାଗଜ ପ୍ଲେଟ୍ ଉପରେ ଆମେ ବାଇଗଣ ପତ୍ର ରଖିକି ଭୋଗ ବାଢ଼ିଥାଉ, କାରଣ ପିଲାମାନଙ୍କୁ ଗୋଟେ ଗୋଟେ ଭୋଗ ପ୍ଲେଟ୍ ଦେଇଦେଲେ ସେମାନଙ୍କୁ ଧରିକି ଖାଇବାରେ ସୁବିଧା ହୁଏ। ଯଦି ଆମ ପବ୍ଲିକଙ୍କୁ ଏଇ ଜିନିଷଟି ପସନ୍ଦ ଆସୁନାହିଁ, ତାହେଲେ ଏଥର ଆମେ କଦଳୀ ପତ୍ର ଉପରେ ବାଇଗଣ ପତ୍ର ରଖିକି ପୂଜା କରିବୁ। ଯଦି ଆମର କିଛି ଭୁଲ ରହୁଛି, ତାକୁ ସୁଧାରି ଦେବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆପଣମାନଙ୍କ କଥା ରଖି ଏଥର ମୁଁ କଦଳୀ ପତ୍ର ରଖି ପୂଜା କରିବି। ନାରୀମାନେ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଶାମ୍ବ ଦଶମୀ ପର୍ବ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି, ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ଯେମିତିକି ଆମର ସକାଳ ଧୂପରେ ଆମର ଫଳମୂଳ ଦେଇକି ସୂର୍ଯ୍ୟଙ୍କୁ ପୂଜା ହୋଇଥାଏ, ଏବଂ ଦ୍ୱିତୀୟରେ ଆମର ମଧ୍ୟାହ୍ନ ସମୟରେ ପିଠାପଣା ଏବଂ ରୋଷେଇବାସ କରିକି ଭୋଗ ଦିଆ ହୋଇଥାଏ, ଏବଂ ସନ୍ଧ୍ୟା ସମୟରେ ସେହିପରି କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଇ ପୂଜାକୁ ସମାପନ କରାଯାଇଥାଏ। ଅରୁଣୋଦୟ ସମୟରେ ପ୍ରଥମ ଧୂପ ହୁଏ। ହିନ୍ଦୁ ନାରୀମାନେ ଶୁଦ୍ଧପୂତ ଶୁଚିମନ୍ତ ହୋଇ ଏହି ମୁହୂର୍ତ୍ତରେ ଫଳମୂଳ ଓ ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି। ଏହି ବ୍ରାହ୍ମ ମୁହୂର୍ତ୍ତରେ ପୂଜା ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ କରି ସୂର୍ଯ୍ୟ ପୁରାଣ ବା ପାରାୟଣ ପାଠ କରିଥାନ୍ତି। ମଧ୍ୟାହ୍ନରେ ମଧ୍ୟାହ୍ନ ସୂର୍ଯ୍ୟ ତେଜଦୀପ୍ତ ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ। ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ। ଏଥିରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାରର ପିଠା, ଖେଚୁଡ଼ି, ଘଡ଼ଘଡ଼ା ତରକାରୀ କରିକି ଭୋଗ ବଢ଼ାଯାଇଥାଏ। ଶେଷ ଧୂପ ବା ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟର ଅସ୍ତାଳଗାମୀ ସୂର୍ଯ୍ୟଦେବଙ୍କର ନିମିତ୍ତ। ଏହି ଧୂପରେ ଏଣ୍ଡୁରି, କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏହି ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବରେ ପୂଜା କରାଯିବ ଏବଂ ତା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯିବ। ଯେହେତୁ ସୁଦଶା ବ୍ରତ ପଡ଼ୁଛି, ତେଣୁ ଆମେ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବା। ଦୁଇଟା ପୂଜାକୁ ଆମେ ମ୍ୟାନେଜ୍ କରିକି କରିବା। ଯେମିତିକି ଆମେ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଭୋଗ ନିବେଦନ କରିବା, ତାପରେ ଆମେ ବୃନ୍ଦାବତୀ ପୂଜା କରିବା, ତାପରେ ଘରେ ଆମେ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କୁ ପୂଜା କରିବା। କରିସାରିଲା ପରେ ଆମେ ଭୋଗ ପ୍ରସ୍ତୁତି କରିବା, ତାପରେ ଯାଇକି ଆମେ ମଧ୍ୟାହ୍ନ ସମୟରେ ଶାମ୍ବ ଦଶମୀ ପୂଜାଟି କରିବା। ଏହି ପୂଜାରେ ସନ୍ତାନମାନଙ୍କର ନିରୋଗ ଶରୀର ଏବଂ ଦୀର୍ଘାୟୁ ପାଇଁ ପୂଜା କରାଯାଇଥାଏ। ଏହି ଦିନ ପିଲାମାନଙ୍କ ନାଁରେ ପିଠା, ମିଠା ବା ଫଳ ଏବଂ ଯିଏ ଯାହା ମାନସିକ କରି କରିଥିବ ଘୋଡ଼ଘୋଡ଼ା ତରକାରୀ କିମ୍ବା ଯାହା ବି ପିଲାଙ୍କ ନାଁରେ ଯଚା ଯାଇଥିବ, ତାହାକୁ ବଢ଼ାଯାଇଥାଏ। ଏହି ଦିନ ସକାଳୁ ଉଠି ଘର ଦ୍ୱାର ଲିପା ପୋଛା କରି, ଗ୍ୟାସକୁ ଭଲ ଭାବରେ ପୋଛି, ଗରମ ପାଣି ଛିଞ୍ଚି, ଭଲ ଭାବରେ ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ କରିକି ପିଠାପଣା ପ୍ରସ୍ତୁତି କରାଯାଇଥାଏ। ଯେମିତିକି ଆମେ ମାଣବସାରେ ପୂର୍ବଦିନ ରାତିରୁ ହିଁ ଗୋବର ପାଣି ଛିଞ୍ଚିକି ଗ୍ୟାସକୁ ସଫା କରିଥାଉ ଏବଂ ପୁରା ସଫା କରିକି ରୋଷେଇ ଘର, ଘର ଦ୍ୱାର ସବୁଆଡ଼େ ସଫା କରିକି ଝୋଟି ଚିତା ଆଦି ପକାଇଥାଉ। ସେହିପରି ଶାମ୍ବ ଦଶମୀରେ ମଧ୍ୟ ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ କରିକି ଆମେ ପିଠାପଣା ପ୍ରସ୍ତୁତ କରିବା ଉଚିତ। ଯେକୌଣସି ପୂଜା ଆମେ କରନ୍ତୁ ନା କାହିଁକି, ତା ପୂର୍ବଦିନରୁ ହିଁ ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ ଏବଂ ସେହିଦିନ ସକାଳୁ ଉଠିକି ଘରକୁ ଝାଡ଼ୁ କରି ଭଲ ଭାବରେ ଆଉଥରେ ପୋଛାପୋଛି କରିକି ତାପରେ ଆମର ପୂଜା ଆରମ୍ଭ କରାଯାଇଥାଏ। ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥାଏ, ତାପରେ ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ, ତାପରେ ଆମେ ଘର ଠାକୁରଙ୍କୁ ପୂଜା କରୁ ଏବଂ ସୁଦଶା ବ୍ରତ ଆମେ ପୂଜା କରିବା। କରିସାରିଲା ପରେ ଆମେ ଶାମ୍ବ ଦଶମୀ ପୂଜାଟି ଆମେ କରିବା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି, ସୂର୍ଯ୍ୟଙ୍କୁ କଳସ ବସେଇକି ସୂର୍ଯ୍ୟଙ୍କ ନାଁରେ ଆମେ ପୂଜାଟି ସମାପନ କରିଥାଉ। ଏହିପରି ଭାବରେ ସବୁ ପିଲାଙ୍କ ନାଁରେ ଯେତେ ପିଠାପଣା ମାନସିକ କରାଯାଇଥାଏ, ତାକୁ ସବୁ ବର୍ଷ ତାଙ୍କୁ ବଢ଼ାଯାଇଥାଏ ତାଙ୍କ ନାଁରେ, ଯାହାଫଳରେ ପିଲାମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ, କୌଣସି ରୋଗ ବୈରାଗ୍ୟ ହୋଇନଥାଏ ଏବଂ ଚର୍ମ ରୋଗ ମଧ୍ୟ ହୋଇନଥାଏ ସୂର୍ଯ୍ୟଙ୍କୁ ପୂଜା କରିଲେ। ତ ତେଣୁ ଏହି ପୂଜାଟି କରାଯାଇଥାଏ। ପୂଜା କରିସାରିଲା ପରେ ଆମେ ହଳଦୀ ପାଣିକୁ ସମସ୍ତେ ମିଶିକି ସୂର୍ଯ୍ୟଙ୍କ ନାଁରେ ଢାଳିଥାଉ ଏବଂ ତାଙ୍କ ପାଖରେ ମୁଣ୍ଡିଆ ମାରିକି ପୂଜାକୁ ସମାପନ କରିଥାଉ। ପୂଜା କରିସାରିଲା ପରେ ସମସ୍ତ ଭୋଗକୁ ଆମେ ପିଲାମାନଙ୍କ ଭିତରେ ବାଣ୍ଟି ଦେଇଥାଉ। ଆମର ସାହି ପଡ଼ିଶା ଯେତିକି ପିଲା ଆମେ ରାସ୍ତାରେ ଦେଖୁ କିମ୍ବା ଆମ ଘର ପାଖରେ ଯେତିକି ବି ପିଲା ଥାଆନ୍ତି, ସମସ୍ତଙ୍କୁ ଆମେ ଭୋଗ ବାଣ୍ଟି ଦେଇଥାଉ ଏବଂ ଆଉ ଯାହା ବଳକା ରୁହେ ତାକୁ ଘରକୁ ନେଇକି ଯାଉ। ନିଜ ପିଲାମାନଙ୍କୁ ମଧ୍ୟ ଭୋଗ ଦେଇଥାଉ। ଘରେ ସମସ୍ତେ ସେ ଭୋଗ ଆମେ ପାଇଥାଉ। ଏହିପରି ଭାବରେ ଆମେ ପୂଜା କରିଥାଉ। ଏଠି ଆପଣମାନେ ଦେଖିପାରୁଛନ୍ତି ଆମେ ସୂର୍ଯ୍ୟଙ୍କୁ କେମିତି ଅର୍ଘ୍ୟ ଦେଉଛୁ। ଆମେ ହଳଦୀ ପାଣିରେ ଅର୍ଘ୍ୟ ଦେଉଛୁ। ସକାଳେ କ୍ଷୀରରେ ଅର୍ଘ୍ୟ ଦିଆଯାଇଥିଲା ଏବଂ ଜଳରେ ଅର୍ଘ୍ୟ ଦିଆଯାଇଥିଲା। ତାପରେ ବୃନ୍ଦାବତୀଙ୍କ ପୂଜା କରିସାରିକି ତାପରେ ଆମେ ଘର ପୂଜା କରିଥିଲୁ। ଆପଣ ଚାହିଁଲେ ଦୁଆର ମୁହଁରେ ବି ଗୋଟେ କଳସ ବସେଇ ପାରିବେ, ନଚେତ୍ ଆପଣ ସୂର୍ଯ୍ୟଙ୍କ ପାଖରେ ଗୋଟେ କଳସ ବସେଇକି ହିଁ ପୂଜା କରିବେ। ତ ଏହିପରି ଭାବରେ ଶାମ୍ବ ଦଶମୀକୁ ଅତି ନିଷ୍ଠାର ସହିତ ପାଳନ କରିଥାଉ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ସୁଦଶା ବ୍ରତର ଭିଡ଼ିଓଟି ସେୟାର କରୁନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ସୁଦଶା ବ୍ରତ ଘରେ କେମିତି କରିବା ତା'ର ଭିଡ଼ିଓଟି ମଧ୍ୟ ସେୟାର କରିବି। ମୋର ଯେଉଁ ପୁରୁଣା ଭିଡ଼ିଓ ଅଛି, ମୁଁ ତା ମଧ୍ୟରୁ କିଛି କିଛି କ୍ଲିପ୍ ଅଛି, ତାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏବଂ ଏଇ ବର୍ଷ ମୁଁ ଯେଉଁ ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ କରିବି, ତାହା ମଧ୍ୟ ପୂଜା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ସେ ଭିଡ଼ିଓକୁ ମଧ୍ୟ ଅପେକ୍ଷା କରି ରହିଥିବେ। ଶାମ୍ବ ଦଶମୀ ପରେ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିନେବେ। ଆଉ ଯଦି ଆପଣମାନଙ୍କୁ ଲାଗେ ଆମ ପୂଜାରେ କିଛି ଭୁଲ ରହିଯାଉଛି, ତାକୁ ଆମେ ସୁଧାରି ନେବା ପାଇଁ ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ କି ଦିଦି, ଏଇଠି ଆପଣଙ୍କର ଭୁଲ ରହିଯାଉଛି, ତ ଆମେ ତାକୁ ନିଶ୍ଚୟ ସୁଧାରିବୁ। ମଣିଷ ମାତ୍ରକେ ଭୁଲ। ଆଉ ଯଦି ଆମର କିଛି ଭୁଲ ରହିଯାଉଛି, ତ ତାକୁ ଆମେ ବି ଜାଣିବା ଦରକାର ଏବଂ ତାକୁ ଆମେ ସୁଧାରି ନେବା ଦରକାର। ତେଣୁ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଗକୁ ଆଉ କିଛି କିଛି ଭଲ ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାକୁ ବି କମେଣ୍ଟ କରି କହିଲେ ତା ଉପରେ ଆମେ ଭିଡ଼ିଓ ପ୍ରସ୍ତୁତ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ସୁଦଶା ବ୍ରତରେ 10ଟି ମଣ୍ଡା ପ୍ରସ୍ତୁତ କରିକି ନିଶ୍ଚୟ ଭୋଗ କରିବେ। ତା ସାଙ୍ଗରେ ଫଳମୂଳ ନୈବେଦ୍ୟ ଦେବେ ଏବଂ ମା ଲକ୍ଷ୍ମୀଙ୍କୁ ଭୋଗ ନିବେଦନ କରିବେ। ଏହିପରି ଭାବରେ ପୂଜା କରିବେ। ଆଉ ଯଦି ଆପଣମାନଙ୍କ ସାଇଡ଼ରେ ଆଉ କିଛି ପ୍ରକାରର ହେଉଥିବ, ତାହା ବି କମେଣ୍ଟ କରିକି ଆପଣମାନେ ଜଣାଇବେ। ଆଉ ଯଦି ଆପଣମାନେ ସମୟ ବାହାର କରିକି ଯେଉଁଦିନ ବି ପୂଜା ପର୍ବ କରୁଛନ୍ତି, ଯାହାହେଲେ ବି ଟିକେ ସମୟ ବାହାର କରିକି ଦିନକୁ ଥରେ ନିଶ୍ଚୟ ମନ୍ଦିର ଯାଇକି ଦର୍ଶନ କରିପାରିବେ। ଆଉ ସୁଦଶା ବ୍ରତ ହଉ କିମ୍ବା ଆପଣ ଯେକୌଣସି ସୋମବାର ବ୍ରତ କରୁଛନ୍ତି, 16 ସୋମବାର କରୁଛନ୍ତି କିମ୍ବା 16 ଶୁକ୍ରବାର କରୁଛନ୍ତି, ତ ନିଶ୍ଚୟ ଦିନକୁ ଥରେ ଯାଇକି ମନ୍ଦିର ଦର୍ଶନ କରିବେ। ବିଶେଷ ପୂଜା ମାନଙ୍କରେ ଆମେ ବି ଯେକୌଣସି ପୂଜା କରୁ, ଯାଇକି ମନ୍ଦିରରେ ଦର୍ଶନ କରିକି ଆସୁ। ସେହିପରି ଆପଣମାନେ ବି ସମୟ ବାହାର କରିକି ଯଦି ପାଖରେ ମନ୍ଦିର ଥିବ, ଯାଇକି ଦର୍ଶନ କରିନେବେ ଏବଂ ଘରେ ନିଷ୍ଠାର ସହିତ ସୁଦଶା ବ୍ରତଟିକୁ ପାଳନ କରିବେ। ଆଉ ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭକାମନା ରହିଲା। 2025ରେ ସମସ୍ତେ ପୂଜା କରନ୍ତୁ ଖୁବ୍ ଭକ୍ତି ଓ ନିଷ୍ଠାର ସହିତ। ଆଉ ନୂଆ ବ୍ରତୀମାନେ ବି ପୂଜା କରିପାରିବେ। ଆଗକୁ ଆଉ କିଛି ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ଭଲରେ।